ମାନେ ଆପଣ ଦେଖିପାରୁଥିବେ ମୋ ଥମ୍ବନେଲରୁ ଆଜି ଆମେ ଯିବା କୋଉଠିକି ନା ଚଳକା ପାହାଡ଼ ପାଖରେ ଥିବା ଶନି ମନ୍ଦିର ବୁଲିବା ପାଇଁ। এই ଶନି ମନ୍ଦିର ବହୁତ ପୁରୁଣା ଏବଂ ବହୁତ ପ୍ରସିଦ୍ଧ। ଏଠାକୁ ପ୍ରତିବର୍ଷ ଏଇ ଯେଉଁ ଶନି ମେଳାରେ ବହୁତ ଲୋକ ବୁଲିବାକୁ ଆସନ୍ତି। ଯେହେତୁ ଖରା ଦିନ ଅଛି ତେଣୁ ରାସ୍ତାରେ ଗଲାବେଳେ ଅନେକ ଜାଗାରେ ଆପଣମାନେ ଦେଖିବେ ଲୋକମାନେ ସବୁ ଜଳଛତ୍ର ଦେଉଛନ୍ତି, କେଉଁଠି ପଣା ଦେଉଛନ୍ତି, କେଉଁଠି ସରବତ, ଅନେକ ଜାଗାରେ ତରଭୁଜ ମଧ୍ୟ କାଟିକି ଦେଉଛନ୍ତି। ଏହିପରି ଭାବରେ ପ୍ରତି 10-15 ମିଟର ଦୂରରେ ଦେଖିବେ ଲୋକମାନେ ନିଶ୍ଚିତ ରୂପେ ସେବା କାର୍ଯ୍ୟ କରୁଛନ୍ତି। ତା ସହିତ ସେମାନେ ଲୋକମାନଙ୍କୁ ଖାଇବାକୁ ମଧ୍ୟ ଦେଉଛନ୍ତି। ଆପଣ ଦେଖିପାରୁଥିବେ କେତେ ଜଳଛତ୍ର ରାସ୍ତା ଉପରେ ପଡ଼ୁଛି। ଆମେ ବର୍ତ୍ତମାନ ଯାଉଛୁ ରାସ୍ତାରେ। ଦେଖନ୍ତୁ ଏଠାରେ କେମିତି ଲୋକମାନଙ୍କୁ ପ୍ରସାଦ ସେବନ କରିବାର ମାଗଣାରେ ପ୍ରସାଦ ଦିଆଯାଉଛି। ଏଇ ଯେଉଁ ଶନି ମନ୍ଦିର ଆପଣଙ୍କର କଟକ ଆଉ ଯାଜପୁର ଜିଲ୍ଲାର ପୁରା ବର୍ଡ଼ର ଏରିଆରେ ରହୁଛି। ଜଳକା ପାହାଡ଼, ଯାହା ଛତିଆ ନିକଟରୁ କଟକ ଆଡ଼ୁ ଆସିଲେ ଡାହାଣ ପଟେ ପଡ଼େ। ଜଳକା ପାହାଡ଼ ପାଦଦେଶରେ ଆମେ ବର୍ତ୍ତମାନ ଏଠାରେ ପହଞ୍ଚିଗଲୁ। ଷ୍ଟାଣ୍ଡରେ ଗାଡ଼ି ରଖିବୁ। ଅନେକ ଗୁଡ଼ିଏ ଷ୍ଟାଣ୍ଡ ଏଠାରେ କରାଯାଇଛି। ଷ୍ଟାଣ୍ଡରେ ଗାଡ଼ି ରଖି ଆମେ ବର୍ତ୍ତମାନ ମେଳା ଭିତରକୁ ବୁଲିବାକୁ ଯିବୁ। ଦେଖନ୍ତୁ ଏହି ସ୍ଥାନରେ ଦେଖିପାରୁଥିବେ, ମୁଁ ବି ହଠାତ୍ ବୁଝିପାରିନଥିଲି ଅନେକ ଲୋକ ଜଳ କଳସୀ କାନ୍ଧରେ ଧରି ଚାଲିଛନ୍ତି। ଏହା ହେଉଛି ପରେ ଜଣାପଡ଼ିଲା ଯେ ଯେଉଁମାନଙ୍କର କିଛି ମାନସିକ ଥାଏ କିମ୍ବା ମାନସିକ ପୂରଣ ହୋଇଥାଏ ସେମାନେ ଏମିତି ଜଳ ନେଇ ଶନି ମହାଦେବଙ୍କ ଉପରେ ଜଳ ଲାଗି କରନ୍ତି। ଦେଖନ୍ତୁ କେତେ ସଂଖ୍ୟକ ଲୋକ ପୁରା ସକାଳୁ ଦିନମାନ ପାଣି ଢଳା କାର୍ଯ୍ୟକ୍ରମ ଚାଲିଥାଏ। ବହୁତ ଦୂରରୁ ଲୋକମାନେ ଏଠାରୁ ଏହି ଜଳ ଲାଗି କାର୍ଯ୍ୟକ୍ରମରେ ପାଇଁ ଆସନ୍ତି ଏବଂ ନିଜର ମାନସିକ ପୂରଣ ହୋଇଥିଲେ କିଛି ଦାନ କରନ୍ତି ଏବଂ ଜଳ ଲାଗି କରନ୍ତି ଏବଂ କିଛି ମାନସିକ ରଖି ମଧ୍ୟ ଏ ସ୍ଥାନ ଆସନ୍ତି। ପିଲା ପାଖରୁ ଆରମ୍ଭ କରି ସ୍ତ୍ରୀ ଲୋକ, ବୁଢ଼ା ବୁଢ଼ୀ, ପୁରୁଷ ସମସ୍ତେ ଏଥିରେ ଭାଗ ନିଅନ୍ତି। ଦେଖନ୍ତୁ ବର୍ତ୍ତମାନ ଆମେ ଦେଖିବା କିପରି ଭାବରେ ସେମାନେ ଜଳ ଲାଗି କରୁଛନ୍ତି। ଏବେ ଆମେ ସେହି ସ୍ଥାନକୁ ଯାଉଛୁ ଯେଉଁଠାରେ ଶନିଦେବଙ୍କ ଉପରେ ଜଳ ଲାଗି କରାଯାଉଛି। ବହୁ ସଂଖ୍ୟକ ଲୋକ ଏହି ସ୍ଥାନରେ ଜଳ ଲାଗି ହେଉଛି। ଦେଖନ୍ତୁ ଆମେ ବର୍ତ୍ତମାନ ନିକଟକୁ ଆସିଗଲେ କେମିତି ଜଳ ଢାଳିଲା ପରେ 3 ଥର ଜଳ ଢାଳିବେ, ତାପରେ ସେ କଳସୀକୁ ସେଇଠାରେ ଭାଙ୍ଗି ଦିଆଯାଉଛି। କାରଣ କିଛି ଲୋକ ଥାଆନ୍ତି ଯେଉଁମାନେ ଏହି ପୁରୁଣା କଳସୀ ଗୁଡ଼ିକୁ ନେଇ ପୁନର୍ବାର ବିକ୍ରି କରନ୍ତି। ସେଥିପାଇଁ ସମସ୍ତ କଳସୀକୁ ଏଠାରେ ଭାଙ୍ଗି ଦିଆଯାଉଛି। ଏହାପରେ ଏଇ ଦେଖନ୍ତୁ ଏହି ପୋଖରୀରୁ ଭକ୍ତମାନେ ବୁଡ଼ ଦେଇ ପାଣି ନେଇ ଚାଲି ଚାଲି ଯାଇ ଶନି ମହାଦେବଙ୍କ ଉପରେ ଜଳ ଲାଗି କରୁଛନ୍ତି। ସାଙ୍ଗମାନେ ଯେଉଁମାନେ ଭିଡ଼ିଓରେ ନୂଆ ଜଏନ୍ କରିଛନ୍ତି ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏଇଭଳି ଅନେକ ଭିଡ଼ିଓ ଦେଖିବା ପାଇଁ। ଦେଖନ୍ତୁ କିପରି ସମସ୍ତେ ପିଲା କତରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଜଳ ଲାଗି କରୁଛନ୍ତି। ଏବେ ଆମେ ଏଠୁ ମନ୍ଦିର ନିକଟକୁ ଯିବା। ଦେଖନ୍ତୁ ମନ୍ଦିରର ମୁଖ୍ୟ ଦ୍ୱାର କେତେ ସୁନ୍ଦର କାରୁକାର୍ଯ୍ୟ ହୋଇଛି। ଉପରେ ଶନି ଦେବ ବସିଛନ୍ତି। ବିଶାଳକାୟ ଗେଟ୍ କରାଯାଇଛି ଏଠାରେ ଦ୍ୱାର ଦେଶ। ଆମେ ଏବେ ଭିତରକୁ ଯିବା। ଦେଖନ୍ତୁ ଭିତର ପାର୍ଶ୍ୱରେ ଆମେ ଦ୍ୱାର ଦେଶ ଦେଇ ଭିତରକୁ ପ୍ରବେଶ କଲେ। ଏହାପରେ ଶନି ମହାଦେବଙ୍କ ଦର୍ଶନ କରିବା। ବର୍ତ୍ତମାନ ଆମେ ଆସିଗଲେ ଏହି ସ୍ଥାନରେ ଭକ୍ତମାନଙ୍କର ପୂଜା ଅର୍ଚ୍ଚନା ଭକ୍ତମାନେ କରୁଛନ୍ତି। ସମ୍ମୁଖରେ ଯେଉଁ ଦେଖୁଛନ୍ତି ସୁନା ରଙ୍ଗର ଯେଉଁ ମନ୍ଦିର ଦେଖାଯାଉଛି ତାରି ମଧ୍ୟରେ ଶନି ମହାପ୍ରଭୁ ବସିଛନ୍ତି। ବାହାରେ ଭକ୍ତମାନେ ନିଜର ମାନସିକ ପୂରଣ ନିମିତ୍ତ ପୂଜା ଅର୍ଚ୍ଚନା କରୁଛନ୍ତି। ଏବେ ଆମେ ଧୀରେ ଧୀରେ ସେ ମନ୍ଦିର ନିକଟକୁ ଯିବା।
ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ଦେଖାଇବା ପାଇଁ ଶନି ମହାଦେବଙ୍କ ମୂର୍ତ୍ତି। ଏବେ ଆପଣ ଦେଖିପାରୁଥିବେ କଳା ରଙ୍ଗର ଏ ଦେଖନ୍ତୁ ମୂର୍ତ୍ତି, ଚାନ୍ଦିର ମୁକୁଟ ପିନ୍ଧିଛନ୍ତି। ଏବେ ଦେଖନ୍ତୁ ମନ୍ଦିର ପାଖର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତ ଏଠାକୁ ଆସିଥାନ୍ତି। ଏବେ ଆମେ ବାହାରକୁ ଯିବା, ବାହାରର ଦୃଶ୍ୟ ମଧ୍ୟ ଦେଖିବା। କେତେ ସଂଖ୍ୟକ ଭକ୍ତ ଏଠାକୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏହି ମେଳା ଚାଲିଥାଏ। ମନ୍ଦିରକୁ ବାହାରିବା ବେଳେ ଠିକ୍ ବାମ ପାର୍ଶ୍ୱରେ ଅନେକ ଗୁଡ଼ିଏ ଠାକୁରଙ୍କର ଭୋଗ ଦୋକାନ ରହିଛି। ଦେଖିପାରୁଥିବେ ଭୋଗ ଦୋକାନ ଗୁଡ଼ିକ। ଏହାପରେ ଆମେମାନେ ଯିବା ମୀନା ବଜାର ବୁଲିବା ଟିକେ। ଅନେକ ଗୁଡ଼ିଏ ଦୋକାନ, ସମସ୍ତ ଘରକରଣା ଜିନିଷ, ଛୋଟ ପିଲାଙ୍କ ପାଇଁ, ବଡ଼ ଲୋକଙ୍କ ପାଇଁ ବିଭିନ୍ନ କିସମର ଜିନିଷ ଏଠାରେ ବିକ୍ରି କରାଯାଏ। ପାହାଡ଼ ପାଦଦେଶରେ ଜଙ୍ଗଲ ମଧ୍ୟରେ ଏହି ଜାଗା, ଅତି ସୁନ୍ଦର ରମଣୀୟ ଦୃଶ୍ୟ ଦେଖିବାକୁ ପାଇବେ। ଏହିପରି ମେଳାରେ ଆମେ ବୁଲିଲୁ। ଅନେକ ସମୟ ବୁଲିବା ପରେ କ୍ଳାନ୍ତ ଅନୁଭବ କରି ଯେତେବେଳେ ଗୋଟିଏ ଦୋକାନ ଦେଖିଲୁ, ଗୋଟେ ଲସି ଦୋକାନ, ଆମେ ତତ୍କ୍ଷଣାତ୍ ଗୋଟିଏ ଲସି ଦୋକାନକୁ ଗଲୁ। ଅସହ୍ୟ ଖରା ହେଉଥାଏ। ଅନେକ ଗୁଡ଼ିଏ ଲସି ଦୋକାନ ସେଠାରେ ରହିଥାଏ। କେଉଁ ଦୋକାନରେ ଲସି ପିଇବୁ ଭାବି ଭାବି ଚାଲିଥାଉ। ଲୋକମାନେ ନିଜର ଘରକରଣା ଜିନିଷ, ବିଭିନ୍ନ ପ୍ରକାର ଜିନିଷ ଏଠାରେ କିଣାକିଣି କରୁଛନ୍ତି। ବହୁତ ବଡ଼ ମେଳା ଇଏ। ବୁଲି ବୁଲି କ୍ଳାନ୍ତ ହୋଇପଡ଼ି ଶେଷରେ ଆମେ ଏହି ଲସି ଦୋକାନରେ 2ଟି ଲସି ଅର୍ଡ଼ର କରିଥିଲୁ। ତାପରେ ଲସି ପିଇ ସାରିବା ପରେ ଗରମକୁ ଲସିର ମଜା ନେଲୁ। ତାପରେ ଆମେ ସେଠାରୁ ବାହାରି ଆମେ ଯେଉଁ ଯଥାସ୍ଥାନରେ ପହଞ୍ଚିଲୁ, ଯେଉଁଠାରେ ଆମେ ଗାଡ଼ି ରଖିଥିଲୁ। ଏହାପରେ ଆମେ କଟକ ଅଭିମୁଖେ ଯାତ୍ରା କଲୁ। ଅତି ମନୋରମ ଜାଗା, ଆପଣ ନିଶ୍ଚିତ ଥରେ ଏ ଜାଗାକୁ ଆସନ୍ତୁ, ଦେଖନ୍ତୁ। ରହିଲି, ଧନ୍ୟବାଦ।